ଢେଙ୍କାନାଳରୁ ଜ୍ୟୋତିରତ୍ନ ବାବୁ। ଜ୍ୟୋତିରତ୍ନ ବାବୁ କୁହନ୍ତୁ। ସାର୍ ନମସ୍କାର। ସାର୍ ନମସ୍କାର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କଙ୍କାଳି ପଞ୍ଚାୟତରୁ କହୁଥିଲି। ଆଜ୍ଞା ଆଜ୍ଞା କୁହନ୍ତୁ। ସାର୍ ପୂର୍ବରୁ ମୁଁ ଅଭିଯୋଗ ରଖିଥିଲି ଗୋଟେ ଏନର୍ଜିଏସ୍ କାମ ପାଇଁ। ଆଜ୍ଞା ଆମ କଙ୍କାଳି ଗାଁରେ ସେମିତି ହେଇଥିଲା ଯେ କାମ ନ ହୋଇ ବିଲ୍ ହୋଇଯାଇଥିଲା। ହଁ ହଁ ଆପଣଙ୍କ ଚ୍ୟାନେଲକୁ ସାର୍ ଧନ୍ୟବାଦ ଯେ ଆପଣ ସେଟା ନ୍ୟୁଜ୍ କରିଥିଲେ। ଆଜ୍ଞା ତାପରେ ତାପରେ କାମ ତାଙ୍କର ଜିରୋ କରିଦେଇଥିଲେ, ମସ୍ତ କ୍ଲାମର ଜିରୋ ହୋଇଯାଇଥିଲା ତାଙ୍କର। ହଁ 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 କିନ୍ତୁ ଏବେ ସେ କାମଟିକୁ ପୁଣି ଆରମ୍ଭ କରିଛନ୍ତି, କାମ ନ କରି ପୁଣି ବିଲ୍ ମଷ୍ଟ୍ରୋଲ ଦିଆଯାଉଛି ପୁଣି ପୁଣି ପୁଣି। ଆମେ ବି ଆପଣ ସୂଚନା ଦିଅନ୍ତୁ, ଆମେ ପୁଣି ବି ତାକୁ ଦେଖେଇବା। ଆଉ ସାର୍ ସେ କାମ ପାଇଁ ମୁଁ ବାରମ୍ବାର କମ୍ପ୍ଲେନ୍ ଲିଖିତ ଭାବରେ ପିଡିଙ୍କୁ ବି ଜଣାଇଲି, କିନ୍ତୁ କେହି ସାର୍ ଇନକ୍ୱାରୀରେ ଆସୁନାହାନ୍ତି। ସେମାନେ କହୁଛନ୍ତି ଯେ ଅର୍ଗସ ନ୍ୟୁଜ୍ ଗୋଟେ ୱେବ୍ ଚ୍ୟାନେଲ, ଇଏ କେତେ ହାଇଲାଇଟ୍ କରିପାରିବ? ନାଇଁ ନାଇଁ, ବୋଧେ ବୋଧେ ଯିଏ କହୁଛି ଯେ ଅର୍ଗସ ନ୍ୟୁଜ୍ ଗୋଟେ ୱେବ୍ ଚ୍ୟାନେଲ କେତେ ହାଇଲାଇଟ୍ କରିପାରିବ, ବୋଧ ହୁଏ ଜନତାଙ୍କ ଶକ୍ତି ଉପରେ କମ୍ ଭରସା ଅଛି। ପି ଡି ମହୋଦୟଙ୍କୁ କୁହନ୍ତୁ, ଏଇ ଯେଉଁ ନୂଆ ଟେକ୍ନୋଲୋଜି ଧନୀ ଗରିବର ବିଭେଦକୁ ଶେଷ କରିଛି, ଆଉ ମୋବାଇଲ ଫୋନକୁ ସାଧାରଣ ଲୋକଙ୍କର ଅସ୍ତ୍ର ସଜେଇଛି। ଯେତେବେଳେ ଯେଉଁ କଥା ଆପଣଙ୍କର ଆମେ ଚଲେଇବୁ, ଆଉ ଆପଣମାନେ ମୋବାଇଲ ଫୋନରୁ ମୋବାଇଲ ଫୋନକୁ ଆଗକୁ ଯିବ, ସେତେବେଳେ ବୁଝିବେ ଜନମତଟା କେମିତି ମୋବାଇଲ ଫୋନ ମାଧ୍ୟମରେ ତିଆରି ହୁଏ। ଆପଣ ନିଶ୍ଚିତ ରୁହନ୍ତୁ, ଏ ପ୍ରସଙ୍ଗକୁ ଆଉ ଥରେ ଉଠେଇବୁ। ଆଉ ଯେଉଁମାନଙ୍କ କଥା କହୁଛନ୍ତି ୱେବ୍ ଚ୍ୟାନେଲ କ'ଣ ହେବ, ତାଙ୍କର ବି ଆମେ ମତ ନେବା, ଯେ ଆପଣ ମତ ଦିଅନ୍ତୁ ଯେ କାହିଁକି ହେଲାନି ବୋଲି। ଯେତେବେଳେ ଗଣତନ୍ତ୍ରର ବଡ଼ ଦାଣ୍ଡରେ ବଡ଼ ପାର୍ଟିରେ କେଉଁ ପ୍ରସଙ୍ଗ ଉଠେ, ସେତେବେଳେ ଯିଏ ଭୁଲ କରୁଛି ତା ମୁହଁଟା ଟିକେ ନାଲି ହୁଏ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଠିଆ ହେବୁ, ଆପଣଙ୍କ ପ୍ରସଙ୍ଗକୁ ଆଉ ଥରେ ଉଠେଇବୁ। ହଁ ନିଶ୍ଚିତ ଭାବରେ, ଆ ଉପରେ ତ ଆମର କଣ୍ଟ୍ରୋଲ ନାହିଁ, ଅଧିକାରୀ କରିବ ନା ନ କରିବ, କିନ୍ତୁ ଅଧିକାରୀ ତ ନିଜେ ମାଲିକ ନୁହଁ, ସିଏ ତ ବ୍ୟବସ୍ଥାର ଚାକିରି କରୁଛି, ଦରମା ନେଉଛି, ତାକୁ ଲୋକ ମତକୁ ମାନିବାକୁ ତ ପଡ଼ିବ ହିଁ ପଡ଼ିବ।